ପିଲାମାନେ କେମିତି ଅଛ ସବୁ? ଆରେ ଅଜବ ପିଲା ସବୁ, ମୁଁ ପଚାରିଲି ତ ଉତ୍ତର ନ ଦେଇ ଖାଲି ହସୁଛ। ସାର ଆପଣ କେମିତି ଅଛନ୍ତି? ତୁମର କାହିଁ ଏତେ ଚିନ୍ତା ହଉଛି କି ମୋ କଥା? ସାର ଆମେ ଆପଣଙ୍କୁ କାଲି ଦେଖିଥିଲୁ ନୂଆ ଦିଦି ସହିତ। କୋଉଠି ଦେଖିଲ? କାହା ସହିତ ଦେଖିଲ? ବଦମାସ ପିଲା ସବୁ। ସାର ଆପଣ କାଲି ବଜାର ଆସିଥିଲେ ନା, ସେଇଠି ଆମେ ଦେଖିଥିଲୁ। ମୁଁ ତ କାଲି ବଜାର ଯାଇନି, କାହା ସହିତ ଦେଖିଲ? କାହାକୁ ଦେଖିଲ? ସାର ଆପଣ କଫି ସେଣ୍ଟରରେ କଫି ପିଉଥିଲେ, ଆମେ ଦେଖିଛୁ। ମୁଁ ତ ଦେଖିଲିଣି ତୁମର ପାଠପଢା ଛାଡ଼ି ଅନ୍ୟ କଥାରେ ବେଶୀ ମନ। ତୁମକୁ ଦଉଛି, ଆଜି ଯିଏ ଉତ୍ତର ଦେଇପାରିବନି ତାକୁ ପିଟି ପିଟି ଗୁଣ୍ଡ କରିଦେବି। କହିଲ ଦେଖି, ପୃଥିବୀ ଗୋଲ ନା ଚେପେଟା ନା ସମାନ? ସାର ପୃଥିବୀ ଚେପେଟା ନୁହେଁ, ସମାନ। ଏଇଟା ଭୁଲ ଉତ୍ତର। ସାର ଆପଣ ଜାଣିନାହାନ୍ତି, ଏଇଟା ହିଁ ଠିକ। ପୃଥିବୀ ତ ଗୋଲ, ତୁମକୁ ସମାନ ବୋଲି କିଏ କହିଲା? ଦଉଛୁ ଆଜି ମାଡ଼। ସାର ପୃଥିବୀ ଗୋଲ ବୋଲି ଆପଣ କୋଉଠୁ ଜାଣିଲେ? କଥା ତ ସମସ୍ତେ ଜାଣିଛନ୍ତି। ଯଦି ପୃଥିବୀ ଗୋଲ, ଆପଣ ପ୍ରମାଣ ଦେଖାନ୍ତୁ। ଅଫିସରେ ଯେ ଗ୍ଲୋବ ଅଛି ଦେଖୁଛ, ସେଇଟା ଗୋଲ। ସାର ସେଇଟା ତ ଗ୍ଲୋବ, ଗ୍ଲୋବ ହଉଛି ଗୋଲ, ପୃଥିବୀ କିନ୍ତୁ ସମାନ। ଆପଣ ଯଦି ପୃଥିବୀ ଗୋଲ ବୋଲି କହୁଛନ୍ତି, ଆମକୁ ଦେଖାନ୍ତୁ କୋଉଠି ଗୋଲ ହେଇଛି। ହଉ ତାହେଲେ ତୁମ କଥା ରହିଲା, ଆଉ ପୃଥିବୀ ଆଜିଠୁ ସମାନ ବୋଲି ତୁମେ ଜାଣ। ହଉ କାଲିକି ନୂଆ ପ୍ରଶ୍ନ ଆଣିକି ଆସିବି, ଦେଖିବି କିଏ କେତେ ଜଣ କହିପାରୁଛ। ନ କହିପାରିଲେ ଖରାରେ ଆଣ୍ଠେ ଆଣ୍ଠେ ବୁଲେଇବି। ଠିକ୍ ଅଛି ସାର।